ସୁନ୍ଦର ବନ ଜଙ୍ଗଲରେ ଗୋଟିଏ ଜାମୁକୋଳି ଗଛ ଥିଲା। ଜାମୁକୋଳି ଗଛ ଡାଳରେ ଟୁନି ନାମରେ ଗୋଟିଏ ବାଇ ଚଢ଼େଇ ରହୁଥିଲା। ଟୁନି ଚଢ଼େଇ ଦେଖିଲା, ତା ଗଛରେ ଜାମୁକୋଳି ସବୁତକ ପାଚିଯାଇଛି। ପାଖରେ ଗୋଟିଏ ଆମ୍ବ ଗଛ ଥାଏ। ସେ ଆମ୍ବ ଗଛରେ ଟୁନିର ସାଙ୍ଗ କଳା କାଉ ଗୌରୀ ନାନୀ ରହୁଥାଏ। ଟୁନି ଓ ଗୌରୀ ବହୁତ ଭଲ ସାଙ୍ଗ। ସେମାନେ ଗୋଟିଏ ଜାଗାରେ ଦୁଇ ଜଣ ଖେଳନ୍ତି, ଗୋଟିଏ ଜାଗାରେ ଖାଆନ୍ତି ଏବଂ ବହୁତ ମଜା କରନ୍ତି। ଆରେ ସାଙ୍ଗ, ତୁ ମୋ ବସାକୁ ଚାଲ। ମୋ ଗଛରେ ଜାମୁକୋଳି ବହୁତ ପାଚିଛି। ତୁ ମନ ଭରି ଖାଇବୁ। ବହୁତ ମିଠା ଜାମୁକୋଳି। ନା ରେ ସାଙ୍ଗ, ମୁଁ ଜାମୁକୋଳି ଖାଇବିନି। ମୁଁ ଯାଉଛି, ମୋର ସେଆଡ଼େ ବହୁତ କାମ ଅଛି। ଠିକ୍ ସେତିକି ବେଳେ ବିଲୁଆ ସେ ବାଟ ଦେଇ ତା ଘରକୁ ଫେରୁଥିଲା। ବିଲୁଆ ଦେଖିଲା, ଗଛ ଉପରେ ଗୋଟିଏ ବାଇ ଚଢ଼େଇ ବସିଛି। ଏଇ ଗଛର ଜାମୁକୋଳି ତ ବହୁତ ମିଠା। ଏଇ ବାଇ ଚଢ଼େଇ ତ ଡେଲି ଜାମୁକୋଳି ଖାଉଛି। ତାର ମାଂସ ବି ବହୁତ ମିଠା ଲାଗିବ। ହଉ, ଏ ବାଇ ଚଢ଼େଇ ସହିତ ମୁଁ ସାଙ୍ଗ ହେବି। ତାପରେ ତା ମାଂସ ଖାଇବି। ବହୁତ ମଜା ଆସିବ। ଏମିତି ଭାବି ସେ ବାଇ ଚଢ଼େଇକୁ କହିଲା, ଟୁନି ଚଢ଼େଇ, ଟୁନି ଚଢ଼େଇ, ଜାମୁକୋଳି ଦିଅ। ମୁଁ 3 ଦିନ ହେଲା କିଛି ଖାଇନି। ମତେ ଜୋରରେ ଭୋକ ଲାଗୁଛି। ଟୁନି ବହୁତ ସରଳ ଥିଲା। ସେ ବିଲୁଆର ମନ୍ଦ ଉଦ୍ଦେଶ୍ୟକୁ ଜାଣିପାରିଲା ନାହିଁ। ସେ କହିଲା, ଏଇ ନିଅ ବିଲୁଆ ଭାଇ, ତମର ଯେତେ ଇଚ୍ଛା ପେଟ ଭରି ଖାଅ। ଏମିତି କହି ଟୁନି ବିଲୁଆକୁ କିଛି ଜାମୁକୋଳି ଖାଇବାକୁ ଦେଲା। ବିଲୁଆର ମନ ନଥିଲେ ମଧ୍ୟ ସେ ଜାମୁକୋଳି ଖାଇଲା। ବିଲୁଆ ମନେ ଭାବିଲା, ଆରେ ଆରେ ଆରେ, ଏଇ ଏଇ ବାଇ ଚଢ଼େଇ ତ ବହୁତ ବୋକା। ସେ କଣ ଜାଣିବ ମୋର ପ୍ରକୃତ ଉଦ୍ଦେଶ୍ୟ କଣ? ସେ ଟିକେ ଖାଲି ମୋ ସାଙ୍ଗରେ ସାଙ୍ଗ ହେଇଯାଉ, ତାପରେ ଜାଣିବ ମୁଁ କଣ। ଏମିତି କହି ସେଇ ବିଲୁଆଟା ତା ଘରକୁ ଚାଲିଗଲା। କିଛି ସମୟ ପରେ ସେଠାରେ ଗୌରୀ ପହଞ୍ଚିଲା। ଗୌରୀକୁ ଦେଖି ଟୁନି କହିଲା, ଗୌରୀ ଦିଦି, ଗୌରୀ ଦିଦି, ଆଜି ମତେ ଗୋଟେ ନୂଆ ସାଙ୍ଗ ମିଳିଲା, ବିଲୁଆ ଭାଇ। ନା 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 ରେ, ବିଲୁଆ ସାଙ୍ଗରେ ଜମା ସାଙ୍ଗ ହୁଅ ନାହିଁ। ସେ ବିଲୁଆ ବହୁତ ଦୁଷ୍ଟ। ସେ ତୁମକୁ ଖାଇବା ପାଇଁ ସାଙ୍ଗ ହେଉଛି। ତା କଥାରେ ଜମା ଭରସା କର ନାହିଁ। ହଉ ଟୁନି, କାଲି କଥା ହେବା। ଆଜି ତ ବହୁତ ରାତି ହୋଇଗଲାଣି। ଏବେ ଶୋଇପଡ଼, କାଲି ଦେଖିବା। ଏମିତି କହି ନିଜ ନିଜ ବସାକୁ ଯାଇ ଶୋଇପଡ଼ିଲେ। ତା ପରଦିନ ସକାଳୁ ଗୌରୀ ଖାଇବା ଯୋଗାଡ଼ କରିବା ପାଇଁ ବାହାରକୁ ଚାଲିଗଲା। ଠିକ୍ ସେତିକି ବେଳେ ବିଲୁଆ ପୁଣି ଆସିଲା। ଶୁଭ ସକାଳ ସାଙ୍ଗ, ତମେ କେମିତି ଅଛ? ସବୁ ଠିକ ଠାକ ଚାଲିଛି ତ? ହଁ ବିଲୁଆ ଭାଇ, ହେଲେ ହେଲେ ପୁଣି କଣ ଯେ ଟୁନି? ଗୌରୀ କହୁଥିଲା ତମେ ମତେ ଖାଇବା ପାଇଁ ସାଙ୍ଗ ହଉଛ। ତମେ ମୋର ପ୍ରକୃତ ସାଙ୍ଗ ନୁହଁ। ଆରେ ଆରେ, କାଉ ତ ବହୁତ ଚତୁର। ସେ ମୋର ପ୍ଲାନ୍ ସବୁତକ ଜାଣି ଦେଇଛି। ମତେ ଜଲ୍ଦି କିଛି ଗୋଟେ କରିବାକୁ ପଡ଼ିବ। ଟୁନି ଓ ଗୌରୀ ଭିତରେ ଝଗଡ଼ା କରେଇ ସେମାନଙ୍କର ସାଙ୍ଗ ଭାଙ୍ଗିବାକୁ ପଡ଼ିବ। ଏମିତି ଭାବି ବିଲୁଆ କହିଲା, ନାଇଁ ନାଇଁ ଟୁନି, ମତେ ତମ ସାଙ୍ଗରେ ସାଙ୍ଗ ହେବାର ଦେଖି ସହିପାରୁନି। ତାକୁ ବହୁତ ଈର୍ଷା ହଉଛି। ତେଣୁ ସେ ତୁମକୁ ଏମିତି ମିଛ କଥା କହୁଛି। ହଉ ହଉ, ତୁମର ଯଦି ମୋ ସାଙ୍ଗରେ ସାଙ୍ଗ ହେବାର ନାହିଁ, ମୁଁ ଯାଉଛି। ବିନା ସାଙ୍ଗରେ ନ ଖାଇ ନ ପିଇ ମରିଯିବି। ଏହା ଶୁଣି ଟୁନି ମନରେ ବିଲୁଆ ପାଇଁ ଭଲ ପାଇବା ଥିଲା ଆହୁରି ବଢ଼ିଗଲା। ନାଇଁ ନାଇଁ ବିଲୁଆ ଭାଇ, ତୁମେ କୁଆଡ଼େ ଯାଉଛ? ଯାଅ ନାହିଁ। ଆଜିଠାରୁ ତୁମେ ମୋର ନିକଟର ବନ୍ଧୁ ହେଲ। ତାହେଲେ ସେ କାଉ? ମୁଁ ତା ସହିତ ଆଉ ଜମା ସାଙ୍ଗ ହେବିନି। ତାର ମୋର ଆଜିଠାରୁ କଟି। ଏମିତି କହି ଦୁହେଁ ମିଶି ଜାମୁକୋଳି ଖାଇଲେ। କୋଳି ଖାଇଲା ପରେ ବିଲୁଆ ତା ଘରକୁ ଚାଲିଗଲା। ରାତି ହେଲା ପରେ ଗୌରୀ ଟୁନି ଗଛର ପାଖକୁ ଆସିଲା। ଟୁନି ରାଗିଗଲା। ଗୌରୀ ନାନୀ, ଗୌରୀ ନାନୀ, ତମେ ଏତେ ତଳକୁ ଖସିଯିବ ମୁଁ ଜାଣିନଥିଲି। ଆରେ ସାଙ୍ଗ, କଣ ହେଲା? ଆଜିଠୁ ମୁଁ ତମ ସାଙ୍ଗ ନୁହଁ। ମୁଁ ଆଉ ତମ ସହିତ କେବେ ବି କଥା ହେବିନି। ଏମିତି କହି ଟୁନି ସେଠାରୁ ଉଡ଼ି ପଳାଇଲା। ତା ପରଦିନ ଗୌରୀ ବିଲୁଆ ରହୁଥିବା ଗୁମ୍ଫା ପାଖକୁ ଗଲା ଆଉ ବିଲୁଆର ଆସିବା ବାଟକୁ ଲୁଚିକି ଅପେକ୍ଷା କଲା। କିଛି ସମୟ ପରେ ବିଲୁଆ ତା ଘରକୁ ଫେରିଲା। ଆରେ ଆରେ, ଏତେ ଖରା! ଏ ଖରା ତ ଜମାରୁ ସହି ହଉନି। ମୁଁ ପୁରା ଥକିଗଲି। ଦାନ୍ତ ଗୁଡ଼ାକ ଯାଏ ବଜେଇ ଦେବି। କାଲି ସେଇ ଟୁନିକୁ ଯେମିତି ହେଲେ ଖାଇବି। ଆରେ ଆରେ, ସେ ଟୁନି କେତେ ବୋକା! ସେ ମୋର ପ୍ଲାନ୍ କିଛି ବୁଝିପାରିଲାନି। ଏମିତି କହି ସେ ବିଲୁଆ ତା ଗୁମ୍ଫାକୁ ପଶିଗଲା। କିନ୍ତୁ କାଉ ଲୁଚି ଲୁଚି ସବୁ ଶୁଣୁଥିଲା। କାଉ କହିଲା, ହଉ ଦୁଷ୍ଟ ବିଲୁଆ, ତୁ ମୋ ସାଙ୍ଗକୁ ମାରିବାକୁ ଚେଷ୍ଟା କରୁଛୁ। ମୁଁ କିନ୍ତୁ ଏମିତି ହେବାକୁ ଜମା ଦେବିନି। ଏମିତି କହି ସେ ଗୋଟିଏ ଉପାୟ ଚିନ୍ତା କଲା। ଯାହା ହେଉ, ଏଇ ବୋକା ଟୁନି ପାଇଁ ମୋର ଆଜି ପାଟିରେ ମାଂସ ବାଜିବାକୁ ଯାଉଛି। ଏମିତି କହି ବିଲୁଆ ଟୁନି ପାଖକୁ ଯାଉଥିଲା। ବାଟରେ ଯାଉ ଯାଉ ଗୌରୀ କରିଥିବା ଗାତରେ ତା ଗୋଡ଼ ଖସିଗଲା। ମୋତେ ରକ୍ଷା କର, ମୋତେ ବହୁତ ଅଣନିଶ୍ୱାସ ଲାଗୁଛି, ମରିଯିବି। ଜଲ୍ଦି ଆସ, କିଏ କେଉଁଠି ଅଛ, ଦୌଡ଼ି ଆସ। କାଲି ତ ଏଠାରେ ଗାତ ନଥିଲା, ଆଜି କେମିତି ଗାତ ହୋଇଗଲା? ଠିକ୍ ସେହି ସମୟରେ ସେଠାରେ ଗୌରୀ ପହଞ୍ଚିଗଲା। ଗୌରୀ ବିଲୁଆକୁ ଦେଖି କହିଲା, ଠିକ୍ ହେଇଛି, ଠିକ୍ ହେଇଛି, ବିଲୁଆ ପାନେ ପାଇଛି। ଗୌରୀ ଟୁନି ପାଖରେ ପହଞ୍ଚିଲା। ଟୁନିକୁ ସବୁ କଥା ଖୋଲିକି କହିଲା। କିନ୍ତୁ ଗୌରୀ ନାନୀର କଥା ବିଶ୍ୱାସ ହେଲାନି। ସେ ବିଲୁଆକୁ ପଚାରିବ ବୋଲି ଗୌରୀ ସାଙ୍ଗରେ ଚାଲି ଆସିଲା। ଆସି ପହଞ୍ଚିବା ମାତ୍ରେ ବିଲୁଆକୁ ପଚାରିଲା, ବିଲୁଆ ଭାଇ, ଗୌରୀ ନାନୀ ଯାହା କହୁଛି ତାହା କଣ ସତ? ନାଇଁ ନାଇଁ ଟୁନି, ସବୁ ମିଛ। ଏ ଗୌରୀ ତମ ଆଉ ମୋ ଭିତରେ ଝଗଡ଼ା ଲଗାଇବା ପାଇଁ ମିଛ କହୁଛି। ତାର ଏଇ କଥା ଶୁଣି ଗୌରୀ କହିଲା, ହଉ ହଉ, ମୁଁ ଯାଉଛି, ସପ୍ତଫେଣି କଣ୍ଟା ନେଇକି ଆସିବି, ତାପରେ ସବୁ କଥା ଜଣାଯିବ। କାଉର କଥା ଶୁଣି ବିଲୁଆ ବହୁତ ଡରିଗଲା ଆଉ ସେ ସବୁ ସତ କଥା ଯାକ ମାନିଗଲା। ତାର ଭୁଲ ନିଜେ ସ୍ୱୀକାର କଲା। କୁନି ଭଉଣୀ, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ଏମିତି ଭୁଲ ଆଉ କେବେ କରିବିନି। ବିଲୁଆ କଥା ସବୁ ଶୁଣି ସାରିଲା ପରେ ଟୁନି ଗୌରୀକୁ କହିଲା, ମୋତେ କ୍ଷମା କରିଦିଅ ଗୌରୀ ନାନୀ, ମୁଁ ତୁମକୁ ବହୁତ ଭୁଲ ବୁଝିଥିଲି, କିନ୍ତୁ ତମେ ହିଁ ତ ମୋର ପ୍ରକୃତ ବନ୍ଧୁ। ଆରେ ଆରେ କୁନି, ମୋତେ କଣ କ୍ଷମା ମାଗୁଛୁ? ମୁଁ ପରା ତମ ସାଙ୍ଗ। ହଁ ଗୌରୀ ନାନୀ, ତମେ ହିଁ ମୋର ପ୍ରକୃତ ସାଙ୍ଗ। ଏମିତି କହି ଦୁଇ ସାଙ୍ଗ ନିଜ ନିଜ ଘରକୁ ଫେରିଗଲେ। କିନ୍ତୁ ବିଲୁଆ ସେ ଗାତରେ ବହୁତ ଦିନ ପଡ଼ି ରହିଲା। କିଛି ଦିନ ପରେ ଖାଦ୍ୟ ନ ପାଇ ମରିଗଲା।